କୂଅ ଭିତରେ ବେଙ୍ଗ ଓ କଇଁଛ ମଧ୍ୟ ପହଁରୁଛନ୍ତି। ଚାରିପଟେ ଅନାବନା ଗଛ ବି ଉଠିଯାଇଛି। କୂଅର ଏହି ଗୋଳିଆ ଦୂଷିତ ପାଣିକୁ ଗରମ କରି ଛାଣି ପାନୀୟ ଭାବେ ବ୍ୟବହାର କରୁଛନ୍ତି ଲୋକେ। ପୁରୀ ଜିଲ୍ଲା ଡେଲାଙ୍ଗ ସୁଜନପୁର ପଞ୍ଚାୟତର ଜଗଦଲପୁର ଗାଁରେ 300ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ମାତ୍ର 2ଟି ନଳକୂପ ରହିଛି, ଯାହାକି ଅଧିକ ବ୍ୟବହାର ଯୋଗୁଁ ଅଧିକାଂଶ ସମୟ ଖରାପ ହେଉଛି। ଗାଁଟି ବିଶ୍ୱନାଥ ମୁଣ୍ଡିଆର ପାଦଦେଶରେ ଅବସ୍ଥିତ ଯୋଗୁଁ ଏଠି ପାନୀୟ ଜଳର ସଙ୍କଟ ଦେଖାଯାଏ। ସେପଟେ ପିପିଲି ନବନିର୍ବାଚିତ ସ୍ଥାନୀୟ ବିଧାୟକ ଏହି ଜଗଦଲପୁର ଗାଁକୁ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ଯାଇଥିଲା ସମୟରେ ଗାଁର ମହିଳାମାନଙ୍କଠାରୁ ବିଭିନ୍ନ ଅଭିଯୋଗ ଶୁଣିଥିଲେ। ତେବେ ପାନୀୟ ଜଳ ଭଳି ମୌଳିକ ସମସ୍ୟାକୁ ପ୍ରାଥମିକତା ଦେଇ ଏହି ଗାଁରେ ଯଥାଶୀଘ୍ର ଏକ ନଳକୂପ ବସାଇବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗାଁର ହେରାରି 20ଟି ଖଣ୍ଡର ମଟରର ପାଇପ୍ ପଡ଼ିଛି, ସେଠୁ ଲୋକ ପାଣି ନେଇ ବ୍ୟବହାର କରୁଛନ୍ତି। ଇଏ ହେଉଛି ବିଗତ 24 ବର୍ଷ ସରକାରର ସ୍ୱଚ୍ଛ ପାଣି ମୁନ୍ଦେ ଦେବା ପାଇଁ ବିଧି ବ୍ୟବସ୍ଥା ଆପଣ ଦେଖୁଛନ୍ତି। ପାଣି ବ୍ୟବସ୍ଥା ଦେଖିଲେ ଡେଲାଙ୍ଗ ଅଞ୍ଚଳରେ ବହୁତ ଗାଁକୁ ଏବେ ପାଣି ପହଞ୍ଚି ପାରୁନାହିଁ। ଖାଲି ଏଠି ନୁହେଁ, ସବୁଠି ପାଣି ସପ୍ଲାଇ ପିଇବା ପାଣିର ବ୍ୟବସ୍ଥା ପୁରା ଦୟନୀୟ ଅବସ୍ଥା। ନିଶ୍ଚୟ ତାଙ୍କର ବି ଡିମାଣ୍ଡ ଥିଲା ଟ୍ୟୁବୱେଲ୍ କରିବା ପାଇଁ, ଆମେ ସରକାରଙ୍କ ପାଖରେ ଆମର ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛୁ, ତୁରନ୍ତ ଟ୍ୟୁବୱେଲ୍ ଯେଉଁଠି ଆବଶ୍ୟକତା ରହିଛି ନିଶ୍ଚିତ କରାଯିବ। ସ୍ଥାନୀୟ ବିଧାୟକ ଲୋକଙ୍କ ପାଖକୁ ଯାଇ ବିଭିନ୍ନ ଅଭିଯୋଗ ଶୁଣୁଥିବା ଯୋଗୁଁ ସମସ୍ୟାର ସମାଧାନ ହେବ ବୋଲି ଆଶା ରଖିଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।